ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତାକାଲି 29/6/2026 ସୋମବାର। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ମେଷରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅବଶ୍ୟ ନବମ ଚନ୍ଦ୍ର କାରଣରୁ ମନଟି ଭଲ ରହିବ, ଖୁସିବାସିରେ ରହିବ, ବଢ଼ିଆ ଦିନଟି। ତଥାପି ସାମାନ୍ୟ ଟେନସନ୍ ଅବଶ୍ୟ ଅଛି, ସତର୍କତା ଆବଶ୍ୟକ। ଏହାପରେ ଯିବା ବୃଷ ରାଶି। ହଁ, ମେଷ ରାଶି ବ୍ୟକ୍ତିମାନେ, ଆପଣମାନେ କାଲି ଧଳା କଲର୍ ପିନ୍ଧନ୍ତୁ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅଷ୍ଟମ ଚନ୍ଦ୍ର, ବହୁତ ସତର୍କତା ଆବଶ୍ୟକତା। ଆପଣଙ୍କର ବିଭିନ୍ନ ପ୍ରକାର ସତର୍କତା ଆବଶ୍ୟକ। କାହା ସହିତ ବଚସା ହେଇପାରେ, ଗଣ୍ଡଗୋଳ ହେଇପାରେ, ଦେହ ପା ଖରାପ ହେଇପାରେ, ବିଭିନ୍ନ ପ୍ରକାର ସବୁ ଅସୁବିଧା ହେଇପାରେ। ପ୍ରତିକାର ସ୍ୱରୂପ ଆପଣ ପାନ ମଧୁରୀ ଟିକେ ଖାଆନ୍ତୁ ଏବଂ ଧଳା ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ବହୁତ ବଢ଼ିଆ ଦିନ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆଉ ଆପଣଙ୍କର ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଅର୍ଥ ଲାଭ ପରି ଯୋଗ ମଧ୍ୟ ଜଣାଯାଏ। ଅବଶ୍ୟ ଦିନଟି ବଢ଼ିଆ ଦିନଟି ଅଛି, ବନ୍ଧୁ ଦର୍ଶନ ମଧ୍ୟ ଅଛି। ଆପଣମାନେ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଷଷ୍ଠ ଚନ୍ଦ୍ର, ବିଜୟ ଲାଭ, ଖୁସିବାସିର ଦିନଟି ଅତିବାହିତ, ବଢ଼ିଆ ଦିନ। କିନ୍ତୁ ଟେନସନ୍ର ଆବଶ୍ୟକତା ରହିଛି। ତେବେ ଆପଣମାନେ ଆସନ୍ତାକାଲି ହଳଦିଆ କଲର୍ ବା ଧଳା କଲର୍ ପରିଧାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ପଞ୍ଚମ ଚନ୍ଦ୍ର କାରଣରୁ ବହୁତ ବଢ଼ିଆ ଦିନଟିଏ, ଖୁସିବାସିର ଦିନଟି ଅତିବାହିତ ହେବ, ଧନ ଲାଭ ମଧ୍ୟ ଜଣାଯାଏ। ଆପଣମାନେ ଦିନଟି ଭଲ ଅଛି। ଆପଣ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ତ ଅବଶ୍ୟ ଆସନ୍ତାକାଲି ସତର୍କ ହେବାକୁ ପଡ଼ିବ। ଆସନ୍ତାକାଲି ଆପଣମାନଙ୍କର କାହା ସହିତ କଳି ଝଗଡ଼ା ହେଇପାରେ, ବଚସା ତୀବ୍ରତର ହେଇପାରେ, ମନ ଭଲ ରହିନପାରେ, କଷ୍ଟ ଅବଶ୍ୟ ଅଛି। ତେଣୁ ଆପଣମାନେ ଆସନ୍ତାକାଲି ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଉ ଆସନ୍ତାକାଲି ଆପଣମାନେ ଧଳା କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅବଶ୍ୟ ବହୁତ ଉଚ୍ଚମାନର। ଆଜି ଉଚ୍ଚ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ସମ୍ପର୍କ ହେଇପାରେ, ଉଚ୍ଚ ଚିନ୍ତାଧାରା, ଉଚ୍ଚ ମନ, ନିଜକୁ ବହୁତ ସବୁ ପୁରିଲା ପୁରିଲା ଲାଗିବ, ମନ ଉଚ୍ଚ ବଳ ରହିବ, ବହୁତ ବଢ଼ିଆ ଦିନ। କାର୍ଯ୍ୟ ମଧ୍ୟ ଆପଣଙ୍କର ସିଦ୍ଧି ଜଣାଯାଏ। ଆପଣମାନେ ଆସନ୍ତାକାଲି ହଳଦିଆ କଲର୍, ନା ନା, ସରି, ଧଳା କଲର୍ ଆପଣମାନେ କାଲି ପରିଧାନ କରନ୍ତୁ। ଆପଣମାନଙ୍କ ଦିନଟି ବହୁତ ବଢ଼ିଆ ରହିବ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଦ୍ୱିତୀୟ ଚନ୍ଦ୍ର କାରଣରୁ ମନ କଷ୍ଟ ରହିବ, ମନ ଏତେ ଭଲ ରହିନପାରେ, ବିଭିନ୍ନ ପ୍ରକାର ଚିନ୍ତା ମନକୁ ଆସିବ, ମନ ବ୍ୟାକୁଳତା ବଢ଼ିଯିବ। ଆପଣମାନଙ୍କର ଦିନଟି ଆଉ ଟିକେ ଭଲ ହେବା ପାଇଁ ଆପଣମାନେ କାଲି ଧଳା କଲର୍ ପିନ୍ଧନ୍ତୁ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅବଶ୍ୟ ଚାର ଚାନ୍ଦ ଲାଗିଯିବ, ବଢ଼ିଆ ଦିନ। ବନ୍ଧୁ ସୁଖ, ବନ୍ଧୁ ମିତ୍ର ସୁଖ, ପାରିବାରିକ ସୁଖ, ଧନ ଲାଭ, ଖୁସିବାସି, ବହୁତ ବଢ଼ିଆ ଦିନଟି ଆପଣଙ୍କର, ପ୍ରେମମୟ ଦିନଟି ମଧ୍ୟ। ଆପଣମାନେ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ, ଆହୁରି ଦିନଟି ବହୁତ ଭଲ ରହିବ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅବଶ୍ୟ ମନ କଷ୍ଟ ଅଛି, କାହା ସହିତ ମଧ୍ୟ ମନମାଳିନ୍ୟ ହୋଇପାରେ। ଆପଣଙ୍କର ଧନହାନି ଯୋଗ ଦେଖାଯାଏ, ସତର୍କ ରହିବେ, ବିଭିନ୍ନ ପ୍ରକାର ସତର୍କତା ଆବଶ୍ୟକତା, ମନ ଏତେ ନା ଭଲ ରହିନପାରେ, ଖର୍ଚ୍ଚ ଯୋଗ ଅଛି। ଆପଣମାନେ ଆସନ୍ତାକାଲି ଧଳା କଲର୍ ପିନ୍ଧନ୍ତୁ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ତ ଅବଶ୍ୟ ଭଲ, ତଥାପି ଘାତଚନ୍ଦ୍ର କାରଣରୁ କିଛିଟା ମନ କଷ୍ଟ ରହିପାରେ। ତଥାପି ଆପଣଙ୍କ ସତର୍କତା ଆବଶ୍ୟକତା ସାମାନ୍ୟ ଅଛି, କିନ୍ତୁ ଦିନଟି ଭଲରେ ମୋଟାମୋଟି କଟିବ। ଏକାଦଶ ଚନ୍ଦ୍ର, ଆପଣମାନେ ଆସନ୍ତାକାଲି ଧଳା କଲର୍ ପିନ୍ଧନ୍ତୁ। ଏହାପରେ ଯିବା ଶେଷ ରାଶିଟି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବଢ଼ିଆ, ଦଶମ ଚନ୍ଦ୍ର, ଶୁଭମୟ, ଖୁସିବାସି, ବହୁତ ବଢ଼ିଆ ଦିନ। ଅବଶ୍ୟ ଆପଣମାନଙ୍କ ପାଇଁ ସାମାନ୍ୟ ଟେନସନ୍ ରହିପାରେ, ଘାତଚନ୍ଦ୍ର ରହୁଛି। ତେବେ ଆପଣମାନଙ୍କର ମୋଟାମୋଟି ଦିନଟି ବହୁତ ଭଲରେ କଟିବ। ଆସନ୍ତାକାଲି ଆପଣମାନେ ହଳଦିଆ କଲର୍ ପିନ୍ଧନ୍ତୁ, ଦିନଟି ଆପଣଙ୍କର ଆହୁରି ବହୁତ ବଢ଼ିଆ ରହିବ। ଏହା ଥିଲା ତ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଭାଗବତର ଦି ପଦ ଜାଣିବା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି। ଆନନ୍ଦେ ବୋଲ ହରି ହରି ବୋଲ। ଆନନ୍ଦ କୁମାର ହରି ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଇ ବୋଲ। ଆନନ୍ଦ କୁମାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଇ ବୋଲ। ଆନନ୍ଦ କୁମାର ହରି ହରି ବୋଲ। ବନ୍ଧୁଗଣ, ଆଉ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଆଗକୁ ଆଗକୁ ଯିବ। ଆଉ ଅଲ୍ ଯେଉଁ ବେଲ୍ରେ ଆପଣ ଅଲ୍ରେ ଦବାଇ ଦିଅନ୍ତୁ। ଘଣ୍ଟି ଦବାଇ ଦେଲେ, ଆପଣଙ୍କର ରାଇଟ୍ କରିଦେଲା ପରେ ଆପଣଙ୍କର ଆମର ଯାହା ଯାହା ନୂଆ ଭିଡ଼ିଓ ପଡ଼ୁଛି, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏହା ସହିତ ରଖୁଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।